ଅପରାଜିତାଙ୍କ ବୁଦ୍ଧିକୁ ଅନେକ ତାରିଫ ବି କରୁଛନ୍ତି। ଅପରାଜିତା ଗୋଟିଏ ମାଡ଼ରେ ବନ୍ଧୁତ୍ୱର ନିଦର୍ଶନକୁ ଔପଚାରିକତା ସହିତ ପୂରଣା ବି କଲେ ଆଉ କୌଣସି ଏକ ବଡ଼ ଅଘଟଣ ହେବାରୁ ରୋକି ବି ଦେଲେ। ପ୍ରକୃତି ତୃପ୍ତି ଆଉ ବାବୁଶାନଙ୍କର ବିବାଦ ଯେଉଁର ରୂପ ନେଇଥିଲା ସେ ଚାହୁଁନଥିଲେ ଯେ ପୁଣି ବାବୁଶାନ ଆଉ ପ୍ରକୃତି ତାଙ୍କ ଜୀବନରେ ଏଭଳି କିଛି ଅଘଟଣ ଘଟୁ ଆଉ ଯେଉଁଥିପାଇଁ ନିଶ୍ଚିତ ଏକ ବୁଦ୍ଧିମାନର କାମ କଲେ ଅପରାଜିତା। ବିବାହର ଚାଲିଥାଏ ଆୟୋଜନ, ସମସ୍ତେ ହସି ମଜାକ ବି କରୁଥାନ୍ତି, ଅପରାଜିତା କିନ୍ତୁ ଏକୁଟିଆ ଥାନ୍ତି। ଅପରାଜିତା ଯେତିକି ସମୟ କେବଳ ରିୟା ଆଉ ସୁନୀଲଙ୍କ ସହିତ ଅତିବାହିତ କଲେ, ଚୁପଚାପ ଆସିଲେ ଆଉ ଚୁପଚାପ ଚାଲିଗଲେ, ନା କାହା ସହିତ ବେଶୀ କଥାବାର୍ତ୍ତା କଲେ, ନା ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ। ଏଭଳିକି ପ୍ରକୃତି ମିଶ୍ର ଆଉ ତାଙ୍କର ଆମ୍ନାସାମ୍ନା ହୋଇଥିବା କଥା ବି କୁହାଯାଉଛି। ଅପରାଜିତା କେବଳ ଔପଚାରିକତା ପୂରଣ କରିବା ପାଇଁ ବାହାଘରକୁ ଆସିଥିଲେ, ନା ସେ କାହାକୁ ଆଭଏଡ୍ କରୁଥିଲେ। ତେବେ ଏନେଇ ଅନେକ ଏବେ ପ୍ରଶ୍ନ ପଚାରିବା ଆରମ୍ଭ ବି କରିସାରିଲେଣି। ଅପରପକ୍ଷେ ବାବୁଶାନ ଆଉ ତାଙ୍କର ଧର୍ମପତ୍ନୀ ତୃପ୍ତି ମଧ୍ୟ ବାହାଘରକୁ ଆସିପାରିଥାନ୍ତେ। ବାବୁଶାନଙ୍କର ଅତି ଭଲ ସାଙ୍ଗ ହେଉଛନ୍ତି ରିୟା ଦେ, ଯାହାଙ୍କ ସହିତ ସେ 5ରୁ ଅଧିକ ସିନେମା ବି କରିଛନ୍ତି ଏବଂ ଯେଉଁଥିରେ ଲଭ୍ ମାଷ୍ଟର, ତୁ ଯେ ସେଇ ଏବଂ ଅନ୍ୟ ସିନେମା ସବୁ ସୁପରହିଟ୍ ବି ହୋଇଥିଲା। ତେବେ ବାବୁଶାନ ଚାହିଁଥିଲେ ନିଜ ପତ୍ନୀ ତୃପ୍ତିଙ୍କୁ ନେଇ ଆସିବି ପାରିଥାନ୍ତେ, କିନ୍ତୁ ସେ ସେୟା କଲେ ନାହିଁ। ତେବେ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଔପଚାରିକତା ପୂରଣ କରିବା ପାଇଁ ଅପରାଜିତା ବୋଧହୁଏ ଏକୁଟିଆ ଆସି ନବଦମ୍ପତିଙ୍କୁ ଆଶୀର୍ବାଦ କରି ଚାଲିଗଲେ। ତେବେ କ'ଣ ଏହା ପଛରେ କୌଣସି ଏକ ବଡ଼ ଅଘଟଣକୁ ଏଡ଼େଇବା ପାଇଁ ସେ ମନେ ମନେ ଚାହୁଁଥିଲେ କି? କ'ଣ ସେ ଚାହୁଁଥିଲେ, ନା ସେ ଆଗରୁ ଜାଣିଥିଲେ ଯେ ସେହି ବାହାଘରକୁ ପ୍ରକୃତି ମିଶ୍ର ଆସୁଛନ୍ତି? ଏବଂ ଯେଉଁଭଳି ଭାବେ କୌଣସି ଅଘଟଣ ନ ହେଉ ପୁଣି ସେହି ପୁରୁଣା ଘଟଣା ସାମ୍ନାକୁ ନ ଆସୁ ସେଥିପାଇଁ ସେ ବୁଦ୍ଧିମତାର ପରିଚୟ ଦେଲେ ଆଉ ସେ ନିଜେ ଆସି କାମ ତୁଲେଇ ଚାଲିଗଲେ। ସାଙ୍ଗର ବାହାଘରରେ ସାଙ୍ଗ ଯଦି ବି ନ ଆସିପାରିଲା ସେ ତାକୁ ଫୋନ୍ କରି କିମ୍ବା ପରବର୍ତ୍ତୀ ସମୟରେ ଯାଇ ନିଜର ୱିଶେଷ ଜଣାଇ ବି ପାରିବେ। କିନ୍ତୁ ଯଦି କୌଣସି ଏଭଳି ଘଟଣାକୁ ନେଇ ପୁଣି ଥରେ ତୃପ୍ତିଙ୍କର ମୁଡ୍ ଖରାପ ହେଲା, ତେବେ ନିଶ୍ଚିତ ଭାବରେ ଏହା ଆହୁରି ବଡ଼ ଅଘଟଣ ସୃଷ୍ଟି କରିଦେବ। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।